ବାପା, ବାପା, ମତେ ନ ପଚାରି ମୋ ବାହାଘର ଠିକ କରିଦେଇଛ। ମୋର ଗୋଟେ ମନ ବୋଲି ଗୋଟେ ଜିନିଷ ଅଛି ନା ନାହିଁ? ଆରେ ବାପା, ତୁ ଯୋଉ କଥା କହୁଛୁ ସିଦ୍ଧାନ୍ତ, ଶୁଣ, ତୋ ନାଁ ତ ସିଦ୍ଧାନ୍ତ, ତୁ ଯାହା ସିଦ୍ଧାନ୍ତ କରିବୁ ସେଇଆ କଣ ହବ? ଆଉ ମୁଁ ଆର ଗାଁ ସେଇ ଯୋଉ ଆମର ମଙ୍ଗୁଳି ସାହି, ମଙ୍ଗୁଳି ସାହି ଇସରା ଝିଅକୁ ତୋରି ବିଷୟରେ ଠିକ କରିଛି। କାଲି ଯାଇକିରି କଥା ଦେଇକିରି ଆଇଛି। ଆଉ ସେ ନିଧିଆ ଭଦ୍ରଲୋକି, ଆଉ ସେ ଯାହା ନବ ନବ, ଆଉ ଡିମାଣ୍ଡ ଦବ କହୁଛି 50,000, ଗୋଟେ ହିରି ହୁଣ୍ଡା ଦବ। ତୁ ସେଇଠି ବାହା ହ। ମୁଁ ବାହାଘର ଠିକ କରିଦେଇଛି। ସେଇ ମଙ୍ଗୁଳି ସାହିରେ ମୁଁ ଠିକ କରିଛି ଇସରା ଝିଅକୁ। ତୁ ସେଇଠି ହିଁ ବାହା ହବୁ, ମୋର ନିର୍ଦ୍ଦେଶ। ନା ନା, ମୁଁ ବାହା ହେଇପାରିବିନି। ହେଁ, ମୋ ଉପରେ ପୁଣି ହାକିମି? ଆରେ ତୁ ମତେ ଚିହ୍ନିନୁ, ଜାଣିଲୁ? ଏ ଏରିଆ ଲୋକ ମୋ ଇସାରାରେ ନାଚୁଛନ୍ତି। ତୁ ମୋ ଠୁ ଜନ୍ମ ହେଇ ମତେ ପୁଣି ହାରିକିନି ଦେଖଉଛୁ? ମୁଁ ବୃନ୍ଦାବନ ଓଝା, ମତେ ଚିହ୍ନିଛୁ? ହୁସିଆର, ସେଇଠି ହିଁ ତୁ ବାହା ହବୁ। ନା ନା, ମୁଁ ବାହା ହେଇପାରିବି। ମୋର ଗୋଟେ ମନ ବୋଲି ଗୋଟେ ଜିନିଷ ଅଛି ନା ନାଇଁ? ମନ? ତୋର ତ ମନ ଖାଲି କନ କନ ହଉଛି ଆ। ତୋ ମନ ମୁଁ ଗୋଟେ ଝିଅକୁ ଭଲ ପାଇନି, ମୁଁ ତାକୁ ହିଁ ବାହା ହେବି। ଏଁ? ଆଉ କାହାକୁ ବାହା ହେଇପାରିବିନି। ପ୍ରେମ କରୁଛୁ? ହଁ। ଶଳା, ପ୍ରେମ କରୁଛୁ ନାଇଁ? ଆରେ ଆମ ବୟସରେ ଆମେ ଯେତେବେଳେ ବାହାଘର ଟାଇମ ଆମର ହେଲା, ବାପ ମା ଆମକୁ କି ଯୋଉଠି ଆମର ଠିକ କଲେ ଆମେ ସେଇଠି ବାହା ହେଲୁ। ଆମେ ତ କାହିଁ ପ୍ରେମ କରିନଥିଲା ବେଳେ ଆମ ବାପ ମା ଯୋଉଠି ଠିକ କଲେ, ଆମେ କାଳି ହଉ କି ଗୋରି ହଉ କି କେପି ହଉ କି ଛୁଟି ହଉ, ଯୋଉଠି ଠିକ କଲେ ଆମେ ସେଇଠି ବାହା ହେଲୁ। ମୁଁ କିନ୍ତୁ ବାହା ହେଇପାରିବିନି। ଏଁ? ଆରେ ଯେ ତୋର ଯଦି ଇଚ୍ଛା ଅଛି ଦେଖିବା ପାଇଁ ବୋହୁ, ଚାଲୁ ସେ ଇସାରା ଝିଅକୁ ଦେଖିବୁ। ମୁଁ ଦେଖିବି ପାରିବିନି। ମୁଁ ଆରେ ଆଉ ସୁନ୍ଦରୀ ଚିହ୍ନିକି କନ୍ୟା ଜାଣିନି। କି ନାଇଁ? ଆରେ ସୁନ୍ଦରୀ କନ୍ୟା କି? ସୁନ୍ଦରୀ ହଉ କି ଗୋରି ହଉ, ଯାହା ହଉ, ମୋର କଣ ଦରକାର? ମୁଁ ଯାହାକୁ ବାହା ଭଲ ପାଏନି, ସେଇଆକୁ ବାହା ହେବି। ଏଁ? ହଉ ରହ, ତୋ କଥା ବୁଝିବା ଆଉ। ହଁ, ହଉ। ଆରେ ଭଣ୍ଡାରୀ, ଏ ଭଣ୍ଡାରୀ, ଆରେ ଚୁଟି କଟା ସଇଲା ନା ନାଇଁ ବା? ଆଉ ଅଳ୍ପ ଅଛି ଆଉ। ଶୁଣ, ତୁ ଯିବୁ, ଆମର ସେ ଟୋକା ଭାଇ ଅବୁ ଯାଉଛି। ମୁଁ ସେ ମଙ୍ଗୁଳି ସାହି ସେରା ଝିଅ ବିଷୟରେ ତାକୁ ବାହାଘର ଠିକ କରିଛି, ମାନେ କରିବି ବୋଲି। ଜାଣିଲୁ କି, ତା ବିଷୟରେ ସେ ଟୋକା ରାଜି ହଉନି। କଥା ଦେଇ ନେଇଛି ତାକୁ ବୋହୁ କରି ଆଣିବି, କିନ୍ତୁ ଟୋକା ରାଜି ହଉନି। ତୁ ଯା ଯା, ଆମର ଯୋଉ ଗୌରାଙ୍ଗ ନୁହଁ କି? ହଁ। ଜାଣିଲୁ କି, ସିଏ ଆମ ଗାଁର ଭଲ ମନ୍ଦ ସବୁ ବୁଝୁଛି। ତାକୁ ଡାକିଆ, ଟିକେ ବୁଝାବୁଝି କରିବ। ଆଉ ଗାଁ ଦାୟିତ୍ୱ ପାରା ନେଇଛି ଗୌରାଙ୍ଗ। ଏଇନେ ଗାଁ ମାମତକାର ସେ, ଏଇନେ ଭେଣ୍ଡିଆ ମାମତକାର। ତାକୁ ଟିକେ ଡାକି ଆଣିବୁ, ଆଇଲା ଆମ ଟୋକା କଥା ବି ସେ ବୁଝିବ ଟିକେ। ଆଉ କଣ ହେଲା, ଡାକୁଥିଲେ? ଗୌରାଙ୍ଗ, ଆସିଗଲ? କହୁନ। ଗୌରାଙ୍ଗ, ଆସିଗଲ? ହଁ, କହୁନ, କଣ ହେଲା? କଣ କହୁଥିଲି କି, କଣ କହୁଥିଲି କି, ଆମ ଟୋକା ପାଇଁ ସେ ମଙ୍ଗୁଳି ସାହିରେ ଗୋଟେ ବାହାଘର ଠିକ କରିଛି ସେ ଇସରା ଝିଅକୁ। ସେଇଠି କରିବି ବୋଲି ଭାବିଛି ବାହାଘର ତାକୁ, କିନ୍ତୁ ସେ ଟୋକା ରାଜି ହଉନି। ଭଲ ପାଇଛି। ତମେ ତ ଏଇନେ ବର୍ତ୍ତମାନ ଭେଣ୍ଡିଆ ମାମତକାର, ଆମେ ତ ମାମତ କରତି ଛାଡ଼ିଲୁ। ଆପଣ ତ ମାମତକାରେ ଥିଲେ। କଣ ଘର କଥାଟା ଆଉ କଣ ଆପଣ ବୁଝିପାରିଲେନି ନିଜ ପୁଅ କଥାଟା? ଆଉ ଟୋକାଟା ବୁଝୁନି, କଣ ଆଉ କହିବି, ଘର ବୁଢୀ ପାଣି ଆଣ୍ଠି। କାଇଁ, ଟୋକାଟା ଘରେ ନାହିଁ ବୋଧେ ଏଇନେ? କାଇଁ ଦେଖାଯାଉନି। ସିଏ ରଗିକିରି ଯାଇଛି। ସିଏ ଗୋଟେ କାହାକୁ ଭଲ ପାଇଛି। ହଁ ହଁ, ମୁଁ ସେଦିନ କୋଣାର୍କରେ ଦେଖିଥିଲି ଆଉ ତମ ଟୋକାକୁ। ଆଉ ତାକୁ ତ ଦେଇଛ ଗାଡି ଖଣ୍ଡେ ଆଉ। ଆମ ବେଳେ ଏମିତି ନଥିଲା ଆମ ଆଉ ବାପା ତମ ବେଳେ ନଥିଲା, ଆଉ ଏଇ 2026 ମଡେଲ ଯୁଗରେ ତମେ କହିବ ଆମ ବେଳେ ନଥିଲା? ଆରେ ନଥିଲା ଯେ, ହେଲେ ସେ କୋଉ ଜାତିର ଝିଅ, କଣ ତାର କୂଳ ଗୋତ୍ର କଣ ମୁଁ ଜାଣିନି। କେମିତି ତାକୁ ବୋହୁ କରି ଆଣିବି କହିଲ? ଆଉ ମୁଁ ମଝିରେ ଶୁଣିଥିଲି, ସେ ଗାଁ ପିଲା କହୁଥିଲେ ସେ କଣ ପଠାଣ ବୋଲି କହୁନ୍ତି। ଆରେ ରେ ରେ ବାପାରେ, ମୁସଲିମ ଝିଅ। ଆଉ ବାପା, କଣ କରିବା କହିଲୁ? ମୁଁ ବଡ ଓଡିଆରେ ପାଣି ଦବ, ପୁଣି ମୁସଲିମ ଝିଅ। ଆଉ ପୁଅ ତ ଭଲ ପାଇଲା, ଆଉ ଆଉ କଣ ତାକୁ କରିବ? କେମିତି ପ୍ରକାରେ କଣ ଗୋଟେ ବୁଝାସୁଝା କରବା। ଆସିବ, ମୋ ପାଖକୁ ଜମା ଆସୁନି। ମୁଁ କେତେ ଥର ତାକୁ ଡାକୁଛି, ଏ ଯାଉଥାଉ ବାଟରେ, ଓ ହଁ, ଏ ବାପା ଡାକୁଥିଲେ, କାମ ଅଛି କହି ପଳଉଛି, ଆଉ ଆସୁନି ଜମା ଆଉ। ଆଉ କଣ କରିବା, ମୋ ବେଳା ଖରାପ। ଆଉ କଣ, କେମିତି ଗାଁ ଗଣ୍ଡାରେ ମୁଁ ଚଳିବି? ମୋ ବେଳା ଖରାପ କହିଲାରେ ବାପ, କଣ କରିବି? ହଁ, ହଉ, ଯାହା ଆଉ ହବ ମୁଁ ଭାବି କୁନ୍ଥାଅନି, କାହିଁ କୁନ୍ଥାଉଛ? ଆରେ ଗାଁ ଯାହା ହେଲା ହେଲା ଆଉ। ଭଲ ତ ପାଇଛି, ଆଉ ତମର କଣ ଭୁଲ? ମୁଁ ତ ଗୋଟେ ମୁରବୀ ଶ୍ରେଣୀର ଲୋକ। ମୁଁ ମୋ ପୁଅ ଯଦି ଭୁଲ କରିବ, ମୁଁ କାହାକୁ କହିବି? ଏ ଘୋର କଳି କାଳ, ଏ ପ୍ରଭୁ। ହଉ ହଉ, ଆଇଛ ଟିକେ, ମୁଁ ଚା ଫା ପିଇକି ଯିବ। ବାପା ସେଠି ବଇଛନ୍ତି। ହଁ ବା, ସେପଟେ। ବାପା ଆମକୁ ଏ, ଏ, ଆସିବ। ଶୁଣ, ଶୁଣ, ଶୁଣ। ମୋ ଘରେ ପୁଣି ମୁସଲିମ ଝିଅ ପଶିଲେ। ଆରେ ତୁ କଣ କଲୁ ରେ? ଯାଇଲୁ ଚଣ୍ଡାଳ, ତୁ କଣ କଲୁ ରେ? ମୋ ମାର ସବୁ ସବୁ ସାରିଲୁ। ବସ ବୃନ୍ଦାବନ ବାବୁ, ବସ। ଆରେ ଗୌରାଙ୍ଗ, ବସ ବୃନ୍ଦାବନ ବାବୁ, ବସ ବସ। ଆରେ ସିଦ୍ଧାନ୍ତ, ତୁ କଣ କଲୁ ରେ? ମୁଁ ସେ ଈଶ୍ୱରା ଝିଅକୁ ଆଣିଥାନ୍ତି ବୋହୁ କରି ରେ, ତୁ କଣ କଲୁ ରେ? ଯାହା ତ ପୁଅ କଲା, ଆଉ ଦୁର୍ବଳ ହେଲେ କଣ ହବ? କଣ କଲୁ ରେ? ଜମା ସେମିତି ହୁଅନି, ବସ ଦମ୍ଭ ଗୌରାଙ୍ଗ, ଧର। ତାକୁ କହ ଇଏ ଘରୁ ବାହାରି ଯାଉଛି। ବାପା, ତୁମେ କାନ୍ଦନି, ମୁଁ ତମର ସବୁ ସେବା କରିବି। ଆଉ ସେବା? ତୁ ମୁସଲିମ ଝିଅ, ମୋ ଘରେ ପୁଣି ମୋର ସେବା କରିବୁ? ବାପ ସେ ମା, ତୁ ସେ ମୋ ଘରୁ ତୁ ବାହାରି ଯାଲୋ ମା। ଆରେ ସିଦ୍ଧାନ୍ତ, ତାକୁ ନେଇକି ତା ଘରେ ଛାଡ଼ିଦେ, ନହେଲେ ମୁଁ ଘରୁ ବାହାରି ଯିବି, ସଫା କଥା। ରୁହ, ବୁଝିବା କଣ ହେଇଛି। ସିଦ୍ଧାନ୍ତ, କଣ ଏମିତି କାହିଁ ତୁ କଲୁ? ଆଗରୁ ବାପାକୁ ପଚାରିଥାନ୍ତୁ, ବାପା ତୋତେ ଠିକ କଥା କହିଥାନ୍ତେ ନା ନାଇଁ? ତୋର ହଠାତ୍ ଏମିତି କରିବାଟା ଠିକ ରଖିକିରି? ଆଁ? ମୁଁ ତ ଭଲ ପାଇଛି, ତମର କାହିଁ ବିନ୍ଧୁଛି? ଏ କଣ କହିଲୁ? ମୋର ବିନ୍ଧୁଛି? ମୋର ବିନ୍ଧୁନି, ମୋର କିଛି ଭାସି ଯିବନି ଭାଇ। ତୋ ଓପାଟାର ଭାସିଗଲା, ତୋ ଓପାର ବିନ୍ଧା ହଉଛି। ତୁ ଆରେ। ଗୋଟେ ଝିଅକୁ ଆଣିବୁ ଭାରି, ତତେ କହିଲା କୁନୁ ତୁ କହିବୁ ମୋର କିଛି ବିନ୍ଧୁନି। ସିଦ୍ଧାନ୍ତ, ମୋର ଯାହା ବିନ୍ଧା ଛିଟିକା ହଉଛି ସେ କଥା ମୁଁ ଜାଣେନି। ତତେ ମୁଁ ଘରେ ରଖିବିନି ରେ, ଘରେ ରଖିବିନି। ଆ ଗୌରାଙ୍ଗ, ଆ ଆ, ଆ ଘର ତାଲା ମାରା। ହଉ, ସେ ଚାଲ। ଠିଆ ହେଇଯାଉ। ଚାଲ।